नमस्कार भाग्यदर्पण कार्यक्रम रे आपण मानको स्वागत अनेक शिशु जन्मरु विकलांग किंबा मानसिक विकारग्रस्त हेथांती एथिपई सेमानको पितामातांको कुंडली दाई ना सेमाने तांको प्राप्त कर्म फल भोग करंती ए विषय आज आम आलोचना करवा आम कार्यक्रम से आम गहन उपस्थित अच्छा ज्योतिर्विद डॉक्टर भवानी शंकर महापात्र सर आसतु तुम स्वागत करवा नमस्कार आम कार्यक्रम आपको स्वागत करुचे नमस्कार सर अनेक समय आम देखुजे छोट पा जी जन्म होता है तार मानसिक विकारग्रस्त होता है कौन सी आ फिजिकल प्रॉब्लम थाए से कौन आम बुझा कौन प्रारब्ध कर्मफल बोली कह कि अनेक जगार आम गोटे विश्वास रही पूर्व जन्मर कर्मफल मनीष भोगी थाए ना से पितामाता कुंडली थाए देखु जदि गोटे शिशु जन्मर मानसिक विकारग्रस्त होता है किंबा परवर्ती जीवन में मानसिक विकारग्रस्त हुए अथवा विकलांग हो जन्मग्रहण करे से निजर जो शिशुर निजर जातक निजर जन्मजातक ए दायी यह सहित पितामाता जातक दायी थाए कारण एभली पुत्र कष्ट भाग्य में एभली पुत्रटी जन्मग्रहण करिवार थिला भाग्य को एभली पुत्रर आगमन थिला जन्मजातक जन्म कुंडली जदि पितांकर अथवा मातांकर उभयंक जन्मकुंडली जदि लग्नर पंचमरे शनि राहु थांती एवं पंचमाधिपति जदि नीच होइथाय एकादशरे बुद्ध एवं केतु एकत्र थांती तेबे से क्षेत्र रे पितामातांकर एभली मानसिक विकारग्रस्त संतान प्राप्ति करिवार जोग थाय एहा बोध हुए तांको कृतजन्म बा पूर्वजन्मर फल जद्वारा कि से मानसिक विकारग्रस्त बा विकलांग पिलाटी से प्राप्ति कले सर बापा मा दुई जनक जातक देखिले जणा पडिबो ना जणक जातक रूप एक कथा जणा पडि पारे जणक जातक रूप मध्ये जणा पडिबो एवं दुई जनक जातक रे मध्ये तार किछि रिलेटेड थिबो कारण अनेक समय रे अनेक दंपति मो पाखक आसंती जो मानकर कि विवाहर पांच वर्ष सात वर्ष किंबा दस वर्ष बीती गलानी अथच तांकर संतान हेउ नाही एवं संतान न होबार कारण स्वामी जातक रू पिता जातक रू जना पड़े एवं स्त्री जातक योग रही था पुरुष एवं नारी उभयों जातक योग रही था तेरे गोटे योग जदि जनकर एभली योग थाए आउ जनकर जदि इनकेस योग न थाए तेरे से क्षेत्र में संतान हुए तो संभव होता है किंतु एभली बहुत रेयर थाए जदि पुरुष जातक स्वामी जातक संतान कष्ट रही संतान हेतु बाधा रही जो ग्रह कारण बाधा होने गोटे जातक अर्थात स्त्री जातक जातक से पर्टिकुलर से ग्रह ना अगर कौन से ग्रह कारण संतान बाधा सूचाऊँच जद्वारा कि संतान संभव होना से निसंतान अच्छा विवाह अनेक वर्ष बीती गला संतान हो पारना से भाई भाव में पिता एवं माता बा स्वामी एवं स्त्री उभयों कुंडली दर्शा जा पार जदि तर कि से भाई जोग थी दुर्योग थी सतान हेतु किसी कष्ट सतान हेतु किसी पीड़ा थी तेल निश्चय एभली सतान भाग्य जात हो एवं जदि सतान जन्म कुंडली को आम देखा जो पिलाटी मानसिक विकारग्रस्त हो किंबा मानसिक भाव में शारीरिक भाव से विकलांग अच्छी पिलाटी तेरे तार जन्म कुंडली एक स्पष्ट भाव में जना पड़ से कौ कारण क्यों ग्रह दोषर से यह विकलांग मानसिक विकारग्रस्त है तेरे तार प्रारब्ध कौन एवं कहीं से जन्मग्रहण करदी एभली मानसिक विकारग्रस्त कि विकलांग जन्मग्रहण करते दिन से यह कष्ट पाइब कि बहु बहु पिला पिलादिने कथा कही पारती स्पष्ट भाव में कि पिलादिने मानसिक मन ठीक न थाए मानसिक स्थिति ठीक न थाए मानने मानसिक विकारग्रस्त होता किंतु परवर्ती जीवन में आम देखीचु बार वर्ष बा तेरह वर्ष बयस पर से पूरा ठीक होता नॉर्मल हो जाती अबनर्माल पिलादिन अबनर्माल था कि बार तेरह पंद्रह वर्ष पर से नॉर्मल हो जाती से क्षेत्र में आम कहवा जे तांकर किसी डिस्टर्ब भोग करवाकूला कि कष्ट भोग करवाकूला परवर्ती जीवन में जो ग्रह दशा कटिगला ग्रहर पीरियड कटिगला पुणी से भल फल पाइले ये जो मानसिक विकारग्रस्त समस्या थी ता दूरीभूत हेले अबनर्माल से नॉर्मल पुणी आसी पारे सर ए विषय में परे आलोचना करिबे प्रथम गोटे चिट्ठी आम नहीं जावा निश्चय ये चिट्ठी देखती भुवनेश्वर रु सरजुबाला सी विषय जानापी चाहती डेट ऑफ बर्थ हूँ 14 अगस्त 1982 मसीहा जन्म समय
ରାତି 2:45 ରାତି ପାହିଲେ ରବିବାର। ଜନ୍ମସ୍ଥାନ ହେଉଛି ଖୋର୍ଦ୍ଧା। ସେ ଜାଣିବା ପାଇଁ ଚାହୁଁଛନ୍ତି ଯେ ତାଙ୍କର ବିବାହ ପ୍ରସ୍ତାବ ଆସୁଛି କିନ୍ତୁ ବିବାହ ଠିକ୍ ହୋଇପାରୁନି। ବିବାହ କେବେ ହେବ, କେଉଁଭଳି ପିଲା ସହିତ ହେବ, ପୁଅ ଚାକିରି କ'ଣ କରିଥିବ ଏବଂ ଶାଶୁଘର ଲୋକମାନେ ତାଙ୍କୁ ସପୋର୍ଟ କରିବେ ନା ନାହିଁ, ବୈବାହିକ ଜୀବନ କିଭଳି ରହିବ। ରାତି ପାଇଲେ ରବିବାର ହେବ, ସେଇ ହିସାବରେ ଆମେ କାଉଣ୍ଟ କରିବା 14:15 14 ଦିନ ରାତିରେ ଜନ୍ମ, ରାତି 12 ପରେ 15 ଏବଂ ଜନ୍ମ ଲଗ୍ନ ହେଉଛି ଜାତକରେ ମିଥୁନ ଲଗ୍ନ, ରାଶି ମଧ୍ୟ ହେଉଛି ମିଥୁନ ରାଶି, ନକ୍ଷତ୍ର ମୃଗଶିରା ନକ୍ଷତ୍ର 5/3। ଜାତକରେ ମୁଁ ଦେଖୁଛି ଲଗ୍ନରେ ଚନ୍ଦ୍ରମା ରହିଛନ୍ତି କୁଣ୍ଡଳୀରେ ଏବଂ ଲଗ୍ନରେ ଚନ୍ଦ୍ର ରାହୁ ଏକତ୍ର ଥାଇ ରାହୁ ଏବଂ କେତୁ ମଧ୍ୟରେ ସମସ୍ତ ଗ୍ରହ ରହିଛନ୍ତି ଏବଂ ଜାତକରେ କାଳସର୍ପ ଦୋଷ ରହୁଅଛି। କାରଣ ରାହୁ କେତୁ ମଧ୍ୟରେ ଆମେ ଜାଣୁ ସମସ୍ତ ଗ୍ରହ ଥିଲେ ବା ରାହୁ ସହିତ ଯେଉଁ ଗ୍ରହ ଯୁକ୍ତ ହୋଇଛନ୍ତି ସେ ଯୁକ୍ତ ଯଦି ସେ ଗ୍ରହ ଯଦି ରାହୁଙ୍କର ଅଂଶଠାରୁ ବା ରାହୁଙ୍କର ଡିଗ୍ରୀ ଠାରୁ ଯଦି କମ୍ରେ ଥିବେ ତାହେଲେ ନିଶ୍ଚୟ କାଳସର୍ପ ଦୋଷ ଲାଗିବ। ତ ଏ ଜାତକରେ କାଳସର୍ପ ଦୋଷ ରହୁଅଛି। ଏବଂ ଜାତକରେ ଯଦି ବୈବାହିକ ଜୀବନ କଥା ବିଚାର କରିବି ତାହେଲେ 7th ଲର୍ଡ଼ ବା ସପ୍ତମ ଅଧିପତି ବୃହସ୍ପତି ସେ ଜାତକରେ ମଙ୍ଗଳ ସହିତ ଯୁକ୍ତ ହୋଇଛନ୍ତି। ଦେଖନ୍ତୁ ବୈବାହିକ ଜୀବନରେ ସେଭଳି କୌଣସି ଗୁରୁତର ସମସ୍ୟା ନାହିଁ, ଯଦ୍ୟପି ଜାତକରେ କାଳସର୍ପଦୋଷ ରହିଛି। କାଳସର୍ପଦୋଷ ଥିବାରୁ ତାଙ୍କର ଯେଉଁ ଆବିଲିଟି, ତାଙ୍କର ଯେଉଁ ଦକ୍ଷତା, ସେହି ହିସାବରେ ସେ ଯେଉଁ ଫଳପ୍ରାପ୍ତି କରିବା କଥା ସେଇଭଳି ଫଳପ୍ରାପ୍ତି କରିପାରୁନାହାନ୍ତି। ତାଙ୍କର କର୍ମ ଅନୁସାରେ, ତାଙ୍କର ପରିଶ୍ରମ ଅନୁସାରେ ତାଙ୍କୁ ଫଳ ମିଳୁନାହିଁ, ରେଜଲ୍ଟ ମିଳୁନାହିଁ। କିନ୍ତୁ ବିବାହ ପରେ ଏ ଜାତକରେ ଭାଗ୍ୟରେ ଉନ୍ନତି ହେବ। ବିବାହ ପରେ ସ୍ୱାମୀ ଘରଠାରୁ ବା ଶାଶୁଘର ଠାରୁ ସମସ୍ତ ସୁଖ ସୁବିଧା ପାଇପାରିବେ, ପାରିବାରିକ ଜୀବନ ସୁଖମୟ ହେବ ଏବଂ ଜାତକରେ ମୁଁ ଦେଖୁଛି ଜାତକରେ ନିଜ ଗୋଡ଼ରେ ନିଜେ ମଧ୍ୟ ଛିଡ଼ା ହୋଇପାରିବେ, ନିଜେ ମଧ୍ୟ ପ୍ରତିଷ୍ଠା ଲାଭ କରିପାରିବେ। କାଳସର୍ପ ଦୋଷ ନିବାରଣ ନିମନ୍ତେ ପ୍ରତିକାର କରିବା ଆବଶ୍ୟକ। ଗୋଟିଏ କାଳସର୍ପ ନିରୋଧୀ ଯନ୍ତ୍ର ଘରେ ରଖି ଧଳା ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରିବା ଆବଶ୍ୟକ। ଏହା ସହିତ ଗୋଟିଏ ବ୍ରହ୍ମଜ୍ୟୋତି ବୃକ୍ଷ କୁଣ୍ଡରେ ଲଗାଇ ପ୍ରତ୍ୟେକ ଦିନ ପୂଜା କରିବା ଆବଶ୍ୟକ ଏବଂ ଗୋଟିଏ ମରକତ ମଣି ବା ପାନ୍ନା ଡାହାଣ ହାତରେ କାଣିଆ ଗୁଠେ 6 ରତିର କିମ୍ବା 6.5 ରତିର ଧାରଣ କଲେ ନିଶ୍ଚୟ ଶୁଭ ଫଳ ପାଇପାରିବେ। ଭବିଷ୍ୟତ ଜୀବନ ବହୁତ ଭଲ ରହିଛି। ବିଶେଷ କରି 2017 ପରଠାରୁ ଜାତକରେ ଉନ୍ନତି ଯୋଗ ରହିଛି। 17 ଠାରୁ 2021 ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ଫଳ ପାଇପାରିବେ। ସାର୍, ଆମେ ଆଉ ଗୋଟେ ଚିଠି ନେଇଯିବା। ଏଇ ଚିଠିଟି ଦେଇଛନ୍ତି ସନ୍ଧ୍ୟାରାଣୀ ସାହୁ ବ୍ରହ୍ମପୁରରୁ। ସେ ତାଙ୍କ ବାହାଘର ଆଉ ଚାକିରି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ତାଙ୍କ ଡେଟ୍ ଅଫ୍ ବର୍ଥ ହେଉଛି 1/3/1999। ରାତି 10:20 ବୁଧବାର ଢେଙ୍କାନାଳ। ତାଙ୍କ ଜନ୍ମସ୍ଥାନ ହେଉଛି ଢେଙ୍କାନାଳ। ସେ ତାଙ୍କ ବାହାଘର ସମ୍ପର୍କରେ ଏବଂ ଚାକିରି ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି। ସେ BSc କରିଛନ୍ତି। ତେବେ ବାହାଘର କେବେ ଆଉ କେଉଁ ଦିଗରେ ହେବ, ପୁଅ କ'ଣ କରୁଥିବେ, ତାଙ୍କର ମ୍ୟାରିଡ଼୍ ଲାଇଫ୍ କେମିତି ରହିବ, ସରକାରୀ ଚାକିରି ହେବ ନା ନାହିଁ। ଦେଖନ୍ତୁ ସନ୍ଧ୍ୟା ଦେବୀ, ଆପଣ ଆପଣଙ୍କ ବିଷୟରେ ସମସ୍ତ ପ୍ରଶ୍ନ ପଚାରିଛନ୍ତି। ତେବେ ଆପଣଙ୍କର ଜାତକ ଯଦି ଦେଖିବି ତାହେଲେ ଆପଣଙ୍କର ହେଉଛି ଜାତକରେ ରାଶି ବିଛା ରାଶି, ନକ୍ଷତ୍ର ଜ୍ୟେଷ୍ଠା ନକ୍ଷତ୍ର 18/8 ଏବଂ ଜନ୍ମ ଲଗ୍ନ ହେଉଛି ଜାତକରେ ବୃଷ ଲଗ୍ନ। ବୃଷ ଲଗ୍ନ ବିଛା ରାଶି ଜ୍ୟେଷ୍ଠା ନକ୍ଷତ୍ର। ଜାତକରେ ଲଗ୍ନରେ ମଙ୍ଗଳ ଏବଂ ବୃହସ୍ପତି ରହିଛନ୍ତି, ସପ୍ତମରେ ଚନ୍ଦ୍ରମା ରହିଛନ୍ତି, ଭାଗ୍ୟ ସଭା 9th ଲର୍ଡ଼ ଯିଏକି ଶନି ସେ ଜାତକରେ ଧନୁରାଶି ରହିଛନ୍ତି। ନୋ ଡାଉଟ୍ ଜାତକ ବହୁତ ଭଲ ଜାତକ, ଆପଣଙ୍କ ଜାତକ ବହୁତ ଭଲ ରହିଛି, କୌଣସି ଅସୁବିଧା ନାହିଁ। ଲଗ୍ନରେ ମଙ୍ଗଳ ଥିବାରୁ ଆଂଶିକ ମଙ୍ଗଳ ଦୋଷ ଆପଣଙ୍କ ରହୁଅଛି ଏବଂ ସପ୍ତମରେ ଚନ୍ଦ୍ର ନୀଚ ଥିବାରୁ ବିବାହରେ ବିଳମ୍ବ ଯୋଗ ରହିଅଛି। ଦେଖନ୍ତୁ ବିବାହରେ ବିଳମ୍ବ ଯୋଗ ରହିଛି କିନ୍ତୁ ବୈବାହିକ ଜୀବନ ଜାତକରେ ସୁଖମୟ ହେବ। ଯଦି ନିର୍ଦ୍ଦିଷ୍ଟ ଭାବରେ ବିବାହର ସମୟସୀମା ଦେଖିବି ଏ ଜାତକ ଅନୁଯାୟୀ 2016 ନଭେମ୍ବର ମାସ 22 ଠାରୁ 2017 ମେ ମାସ 25 ମଧ୍ୟରେ ସୁନିଶ୍ଚିତ ଭାବରେ ବିବାହ ହୋଇପାରିବ। 25 May 2017 2017 ପୂର୍ବରୁ ନିଶ୍ଚୟ ବିବାହ ହେବ। ଜାତକରେ ବୈବାହିକ ଜୀବନରେ ସାମାନ୍ୟ ସମସ୍ୟା ରହିଛି, ତେବେ ଜାତକ ମେଳକ କରି ବିବାହ କଲେ ଏ ସମସ୍ତ ଦଶାଦଶ ବା ଗ୍ରହରିଷ୍ଟ ଖଣ୍ଡର ହୋଇପାରିବ। ଯାହାଙ୍କୁ ବିବାହ କରିବେ ସେ ନିଶ୍ଚୟ ଟେକ୍ନିକାଲ ଲାଇନ୍ରେ କାର୍ଯ୍ୟ କରୁଥିବେ କିମ୍ବା ବ୍ୟାଙ୍କିଂ ସେକ୍ଟରରେ ସେ କାର୍ଯ୍ୟ କରୁଥିବେ। ଜାତକରେ ବିବାହର ଯଦି ଦିଗ ଦେଖିବେ ଘରଠାରୁ ଦକ୍ଷିଣ ଦିଗ,
କିମ୍ବା ଦକ୍ଷିଣ ପୂର୍ବ ଅଗ୍ନିକୋଣରେ ବା ଆଗ୍ନେୟ କୋଣରେ ବିବାହ ପ୍ରସ୍ତାବ ସ୍ଥିର ହେବ। ପ୍ରତିକାର ଯଦି ଦେଖିବା ତାହେଲେ ମଙ୍ଗଳଙ୍କ ପାଇଁ କିଛି ପ୍ରତିକାର କରିବେ। ମଙ୍ଗଳ ଗ୍ରହଙ୍କ ପାଇଁ ଗୋଟିଏ ଅନନ୍ତମୂଳ ବୃକ୍ଷ କୁଣ୍ଡରେ ଲଗାଇ ପ୍ରତ୍ୟେକ ଦିନ ବିଶେଷ କରି ପ୍ରତି ମଙ୍ଗଳବାର ପୂଜା କରିବେ ଏବଂ ମଙ୍ଗଳବାର ଦିନ ନିରାମିଷ ଭୋଜନ ଗ୍ରହଣ କରିବେ। ପାଖରେ ଥିବା ଗ୍ରାମଦେବତୀଙ୍କ ମନ୍ଦିରକୁ ଯାଇ ବା ଘର ପାଖାପାଖି ଯେଉଁ ଗ୍ରାମଦେବତୀଙ୍କ ମନ୍ଦିର ଥିବ ଗ୍ରାମଦେବତୀଙ୍କ ମନ୍ଦିରକୁ ଯାଇ ଗ୍ରାମଦେବତୀଙ୍କୁ ପୂଜା ଅର୍ଚ୍ଚନା କରିବେ, ନିଶ୍ଚୟ ଶୁଭଫଳ ପାଇପାରିବେ। ଏହି ଚିଠିଟି ଦେଇଛନ୍ତି ଋଷିକେଶ ସାହୁ ସୁବର୍ଣ୍ଣପୁରରୁ। ତାଙ୍କ ଝିଅ ତାଙ୍କ ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ପୁଅଙ୍କ ନାଁ ହେଉଛି ଯୋଗେଶ୍ୱର। ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 11/9/1985 ମସିହା। ଯୋଗେଶ୍ୱରଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 11/9/1985 ମସିହା ଗୁରୁବାର ସକାଳ 5:30। ଜନ୍ମସ୍ଥାନ ହେଉଛି ସୁବର୍ଣ୍ଣପୁର। ସେ କହିଛନ୍ତି ଯେ ଅନେକ ସ୍ଥାନରେ ଝିଅ ଦେଖିଲୁଣି କିନ୍ତୁ କୌଣସି ସ୍ଥାନରେ ବାହାଘର ଠିକ୍ ହୋଇପାରୁନି ଯୋଗେଶ୍ୱରଙ୍କ ପାଇଁ। ଦୟାକରି ଆପଣ କହିବେ କେଉଁ ଦିଗରେ ବାହାଘର ହେବ। ବର୍ତ୍ତମାନ ପୁଅ ଗୋଟେ ମିନି ବ୍ୟାଙ୍କଟେ ଖୋଲିଛି, ଜନସେବା କେନ୍ଦ୍ରରେ କାମ କରୁଛି। ତାର ଆଗକୁ ସରକାରୀ ଚାକିରି ହେବ ନା ନାହିଁ, କେଉଁ ରାଶିର ଝିଅ ତା ପାଇଁ ଯୋଗ୍ୟ ହେବ? ଦେଖନ୍ତୁ, ପୁଅ ଯିଏକି ଆପଣଙ୍କର ପୁଅଙ୍କ ନାଁ ଦେଇଛନ୍ତି ଆପଣ ଯୋଗେଶ୍ୱର, ଯୋଗେଶ୍ୱର ଜାତକ ଦେଖିବା। ପୁଷ୍ୟା ନକ୍ଷତ୍ର କର୍କଟ ରାଶି 8/4। ଜନ୍ମ ଲଗ୍ନ ହେଉଛି ଜାତକରେ ସିଂହ ଲଗ୍ନ। ସିଂହ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି। ଲଗ୍ନରେ ରବି, ବୁଧ ଏବଂ ମଙ୍ଗଳ ଏକାଠି ରହିଛନ୍ତି। ତୃତୀୟରେ ଶନି କେତୁ ରହିଛନ୍ତି ଏବଂ ଷଷ୍ଠ ସ୍ଥାନରେ ବୃହସ୍ପତି ନୀଚ ହୋଇଛନ୍ତି। ଏ ଜାତକକୁ ଯଦି ଦେଖିବି, ଆପଣଙ୍କର ପୁଅ ଯିଏ ଯୋଗେଶ୍ୱର, ସେ ହେଉଛି ଅତ୍ୟନ୍ତ ସ୍ପଷ୍ଟବାଦୀ, ଯାହା କହିବ ରକ୍ଠକ କହିବ, ଷ୍ଟ୍ରେଟ୍ ଫରୱାର୍ଡ଼ ମେଣ୍ଟାଲିଟିର ପିଲା ଏବଂ ପରୋପକାରୀ। ରାତି 12ଟାରେ ମଧ୍ୟ କିଏ ତାକୁ ଫୋନ୍ କଲେ, ସାଙ୍ଗସାଥି ଗୋଟେ କିଏ ଅସୁବିଧାରେ ପଡ଼ିଥିବ, ବନ୍ଧୁବାନ୍ଧବ ଗୋଟେ କିଏ ଅସୁବିଧାରେ ପଡ଼ିଥିବ, ରାତି 12ଟାରେ କଲ୍ ପାଇଲେ ମଧ୍ୟ ସେ ଆପଣଙ୍କ କଥା ନ ଶୁଣି ବାହାରିଯିବ ଯେ ସାହାଯ୍ୟ କରିବାକୁ। ବହୁତ ସାହାଯ୍ୟପ୍ରିୟ ପିଲା ଏବଂ ଜାତକରେ ତା'ର ଗ୍ରହଯୋଗ ମଧ୍ୟ ବହୁତ ଭଲ ରହିଛି, କୌଣସି ଅସୁବିଧା ନାହିଁ। କେବଳ ବୃହସ୍ପତିଙ୍କୁ ଛାଡ଼ିଦେଲେ, ଯେହେତୁ ବୃହସ୍ପତି ଫିଫ୍ଥ ଲର୍ଡ଼ ପଞ୍ଚମାଧିପତି, ସେ ନୀଚ ଅଛନ୍ତି ମକର ରାଶିରେ, କେବଳ ବୃହସ୍ପତିଙ୍କୁ ଛାଡ଼ିଦେଲେ ଅନ୍ୟାନ୍ୟ ସମସ୍ତ ଗ୍ରହଙ୍କର ସ୍ଥିତି ଏ ଜାତକରେ ଅତ୍ୟନ୍ତ ଶୁଭ ରହିଛି। ଜାତକରେ ବିବାହ ପରେ ଭାଗ୍ୟ ଉନ୍ନତି ବା ପଦୋନ୍ନତି ହେବାର ଯୋଗ ରହିଛି। ଆଫ୍ଟର ମ୍ୟାରେଜ୍ ତାଙ୍କର ଡେଭଲପମେଣ୍ଟ ହୋଇପାରିବ ଏବଂ ଖୁବ୍ ଶୀଘ୍ର ସଡନ୍ ଡେଭଲପମେଣ୍ଟ ବା କ୍ୱିକ୍ ଡେଭଲପମେଣ୍ଟ ସେ ପାଇପାରିବେ। ବିବାହ କରିବାର 6 ମାସରୁ 2 ବର୍ଷ ମଧ୍ୟରେ ସେ ପ୍ରାୟତଃ ସମସ୍ତ ଫଳ ଭୋଗ କରିବାର ଜାତକରେ ମୁଁ ଦେଖୁଛି। ତେଣୁ ବିବାହ ତାଙ୍କ ପାଇଁ ମୋଷ୍ଟ ନେସେସରୀ ଏବଂ ଇମ୍ପୋର୍ଟାଣ୍ଟ ମଧ୍ୟ। ଜାତକରେ ବିବାହ ଯଦି ଦେଖିବି, ଘରଠାରୁ ପଶ୍ଚିମ ଦିଗ କିମ୍ବା ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରେ ସ୍ଥିର ହେବ। ଯେଉଁଠି ବିବାହ ହେବ ଘରକୁ ଲାଗି ଗୋଟିଏ ମନ୍ଦିର ବା ଦେବାଳୟଟିଏ ଥିବ, ବିଶେଷ କରି ହନୁମାନଙ୍କର ମନ୍ଦିର କିମ୍ବା ଦେବୀଙ୍କର ମନ୍ଦିର ଥିବ। କାରଣ ଏ ଜାତକରେ ସ୍ପଷ୍ଟ ଭାବରେ ଜଣାପଡ଼େ ସିନ୍ଦୁର ବଳା ମନ୍ଦିର, ଅର୍ଥାତ୍ ଠାକୁରାଣୀ ସିନ୍ଦୁର ପିନ୍ଧନ୍ତି ଏବଂ ହନୁମାନ ମଧ୍ୟ ସିନ୍ଦୁର ପିନ୍ଧନ୍ତି। ତେଣୁ ସିନ୍ଦୁର ପିନ୍ଧା ବଳା ମନ୍ଦିର ଅର୍ଥାତ୍ ଦେବୀ ମନ୍ଦିର କିମ୍ବା ହନୁମାନଙ୍କ ମନ୍ଦିର ଏ ନିକଟରେ ବିବାହ ହେବ ବା ପ୍ରସ୍ତାବ ଘରଟିଏ ଥିବ। ବୋଧେ ଆପଣଙ୍କର ସେ ଯେଉଁ ମିନି ବ୍ୟାଙ୍କ କରିଛନ୍ତି, ଆପଣଙ୍କର SBIର ବର୍ତ୍ତମାନ ମିନି ବ୍ରାଞ୍ଚ ଖୋଲା ହେଉଛି, ତେଣୁ ସେଥିରେ ବୋଧେ ସେ ଅଛନ୍ତି। ଭବିଷ୍ୟତକୁ ତାଙ୍କୁ କ୍ୟାରିୟର ମଧ୍ୟ ଭଲ ରହିଛି, ଗଭର୍ଣ୍ଣମେଣ୍ଟ ଜବ୍ର ପସିବିଲିଟି ରହିଛି, ଯାହାକି ଆପଣ ପ୍ରଶ୍ନ ଥିଲା ଗଭର୍ଣ୍ଣମେଣ୍ଟ ଜବ୍ ପାଇପାରିବେ କି ନାହିଁ। ମୁଁ ଜାତକ ଦେଖୁଛି, ଯେହେତୁ ରବି ଷ୍ଟ୍ରଙ୍ଗ ସ୍ୱଗୃହୀ, ମଙ୍ଗଳ ମିତ୍ରଗୃହୀ, ବୁଦ୍ଧ ସହିତ ଯୁକ୍ତ, ଯିଏକି ବୁଦ୍ଧ ଲାଭାଧିପତି, ତେଣୁ ଗଭର୍ଣ୍ଣମେଣ୍ଟ ଜବ୍ର ମଧ୍ୟ ସ୍କୋପ୍ ରହିଛି, ଚେଷ୍ଟା କରନ୍ତୁ ପାଇପାରିବେ। ପ୍ରତିକାର କୌଣସି ଆବଶ୍ୟକତା ଏ ଜାତକ ପାଇଁ ନାହିଁ। ଯଦି ବୃହସ୍ପତି ଯେଉଁ କଥା ମୁଁ ପ୍ରଥମରୁ କହୁଥିଲି, ଯଦି ନୀଚ ଅଛନ୍ତି ବୃହସ୍ପତିଙ୍କ ପାଇଁ ଯଦି ସମ୍ଭବ, ତେବେ ଗୋଟିଏ ୟେଲୋ ସାଫିଆର ବା ପୁଷ୍ପରାଗମଣି ଡାହାଣ ହାତ ବିଶି ଆଙ୍ଗୁଠିରେ 6 ରତିର କିମ୍ବା 6.5 ରତିର ଧାରଣ କରନ୍ତୁ, ନିଶ୍ଚୟ ଶୁଭଫଳ ପାଇବେ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ସାର୍, ଆମେ ଆଉ ଗୋଟେ ଚିଠି ଦେଖିନେବା। ଏଇ ଚିଠିଟି ଦେଇଛନ୍ତି ଭୁବନେଶ୍ୱରରୁ ଆରତୀ ପାଟଚୋଷୀ। ସେ ତାଙ୍କ ପୁଅ ଅଭିଳାଷ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ଅଭିଳାଷଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 14/6/1998 ମସିହା। ଜନ୍ମ ସମୟ ହେଉଛି ରାତି 10:55। ଜନ୍ମସ୍ଥାନ ହେଉଛି ପୁରୀ। ସେ ଜାଣିବା ପାଇଁ ଚାହୁଁଛନ୍ତି ଯେ ତାଙ୍କ ପୁଅ +2 ସେକେଣ୍ଡ ଇୟର୍ ସାଇନ୍ସ ପଢ଼ୁଛି, ସେ କେଉଁ ଲାଇନ୍ରେ ଗଲେ ପରେ ଭଲ ହେବ ଏବଂ ଭବିଷ୍ୟତ ଜୀବନ ଭଲରେ କଟିବ। ଦେଖନ୍ତୁ, ଆପଣଙ୍କ ପୁଅ ବିଷୟରେ ଆପଣଙ୍କର ପ୍ରଶ୍ନ ରହିଛି। ପୁଅଙ୍କର ହେଉଛି ରବିବାର ଜନ୍ମ, ଜନ୍ମବାର ହେଉଛି ରବିବାର, ଲଗ୍ନ ହେଉଛି କୁମ୍ଭ ଲଗ୍ନ, ରାଶି ହେଉଛି ମକର ରାଶି। ମକର ରାଶି କୁମ୍ଭ ଲଗ୍ନ ଧନିଷ୍ଠା ନକ୍ଷତ୍ର 23/10। କୁମ୍ଭ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି ଏବଂ ଏ ଜାତକରେ ମୁଁ ଦେଖୁଛି ଲଗ୍ନରେ କେତୁ ରହିଛନ୍ତି, ଚତୁର୍ଥରେ ରବିମଙ୍ଗଳ ରହିଛନ୍ତି,
ପଞ୍ଚମରେ ବୁଦ୍ଧ ରହିଛନ୍ତି। ପିଲାର ଯେଉଁ ଏଜୁକେସନ୍ ମୁଁ ଦେଖିବି, ପ୍ରାରମ୍ଭିକ ଏଜୁକେସନ୍ ଆପଣଙ୍କର ଫିଫ୍ଥ କ୍ଲାସ୍ ପର୍ଯ୍ୟନ୍ତ ପିଲାର ଏଜୁକେସନ୍ ବହୁତ ଭଲ ରହିବ, 90 ମାର୍କ ପିଲା ଆଣିବ। ଏବଂ ସେଭେନ୍ଥ କ୍ଲାସ୍ ଠାରୁ ଯଦି ଦେଖିବା ଟେନ୍ଥ କ୍ଲାସ୍ ପର୍ଯ୍ୟନ୍ତ ଟିକିଏ ମାର୍କ ତା'ର ଫ୍ଲକ୍ଚୁଏଟ୍ ହେବ। ଇଭିନ୍ ଟେନ୍ଥରେ ମଧ୍ୟ ଯେତେ ତା'ର ଏକ୍ସପେକ୍ଟେସନ୍ ୱାଇଜ୍ ଆଶା ଅନୁଯାୟୀ ଯେଉଁଭଳି ମାର୍କ ଆଣିବା କଥା ତା ପାଇନାହିଁ ପିଲା। କିନ୍ତୁ ପ୍ଲସ୍ ଟୁରେ ପିଲା ଭଲ କରିଥିବ ଏବଂ ପ୍ଲସ୍ ଟୁ ପରବର୍ତ୍ତୀ ଯେଉଁ ବିଦ୍ୟା ରହିଛି ହାୟର୍ ଷ୍ଟଡି ବା ହାୟର୍ ଏଜୁକେସନ୍, ସେ ମଧ୍ୟ ଜାତକରେ ଭଲ ରହିଛି। ଯେଉଁଟା ନେସେସରୀ, ଯେଉଁଟା ଦରକାର, ସେଇ ଜଗଟି ଭଲ ରହିଛି। ତେଣୁ ନୋ ଡାଉଟ୍ ସେ ଭଲ କରିବ। ଜାତକରେ ମୁଁ ଦେଖୁଛି ରବି ମଙ୍ଗଳ ଏକାଠି ଅଛନ୍ତି। ଯଦି ମେକାନିକାଲ୍ ବ୍ରାଞ୍ଚରେ ପିଲା ଯାଇଥାଏ ବା ମେକାନିକାଲ୍ ଇଞ୍ଜିନିୟରିଂ କରୁଥାଏ, କିମ୍ବା ଶୁକ୍ର ଶନି ଏକାଠି ଅଛନ୍ତି, ଯଦି ଆଇଟି ବା ସଫ୍ଟୱେର୍ ଲାଇନ୍ରେ ପିଲା ଯାଇଥାଏ, ତାହେଲେ ନିଶ୍ଚୟ ଏଇ ଦୁଇଟି ବ୍ରାଞ୍ଚରେ ପିଲା ବହୁତ ଭଲ କରିବ। ଅନ୍ୟ ଟେକ୍ନିକାଲ୍ ଲାଇନ୍ରେ ଗଲେ ମଧ୍ୟ ସେ ଭଲ କରିବ, କିନ୍ତୁ ସେଭଳି ବହୁତ ଭଲ ନୁହଁ। କିନ୍ତୁ ପର୍ଟିକୁଲାରଲି ମେକାନିକାଲ୍ ବ୍ରାଞ୍ଚ କିମ୍ବା ଆଇଟି ବା ସଫ୍ଟୱେର୍, ଏଇ ଦୁଇଟି ବ୍ରାଞ୍ଚ ଭିତରୁ ଯେକୌଣସି ବ୍ରାଞ୍ଚରେ ଗଲେ ପିଲା ନିଶ୍ଚୟ ଶୁଭଫଳ ପାଇପାରିବ। ଭବିଷ୍ୟତ ଜୀବନ ତଥା କ୍ୟାରିୟର୍ ତା'ର ବହୁତ ଭଲ ରହିଛି, କିନ୍ତୁ ଯାନବାହନ ପ୍ରତି ବିପଦ ରହିଛି। ତେଣୁ ଗାଡ଼ି ମଟର ଚାଳନା ପୂର୍ବରୁ ସତର୍କତା ଅବଲମ୍ବନ କରିବା ଦରକାର ଏବଂ ଜଗି ରଖି ଗାଡ଼ି ମଟର ଚଲାଇବା ଦରକାର। ଯେଭଳି ଭାବରେ ଦ୍ରୁତ ଗତିରେ ସେ ଗାଡ଼ି ନ ଚଲାଏ, ସେଥିପ୍ରତି ଆପଣ ବିଶେଷ ସତର୍କ ରହିବେ ବା ତାକୁ ସତର୍କ କରାଇବେ। ତା'ର ରିଷ୍ଟର ଖଣ୍ଡନ ପାଇଁ ଆପଣ ଗୋଟିଏ ଅଶ୍ୱଗନ୍ଧା ବୃକ୍ଷ, ଯାହାକି କେତୁଗ୍ରହଙ୍କର ବୃକ୍ଷ, କୁଣ୍ଡରେ ଲଗାଇ ଚନ୍ଦନ ସିନ୍ଦୁର ଧୂପ ଦୀପ ଧଳା ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଶନିବାର ଦିନ ପୂଜା କରିବେ। ଏବଂ ଶନିବାର ଦିନ ଯଦି ସମ୍ଭବ ହୁଏ ତେବେ କଳା କୁକୁରକୁ ବା ବୁଲା ବୁଲା କୁକୁର କଳା କୁକୁରକୁ ଆପଣ କ୍ଷୀରରେ ରୁଟି ଭିଜାଇ ବା ବତୁରାଇ ଖାଇବାକୁ ଦେବେ, କିମ୍ବା କ୍ଷୀର ନଥିଲେ ଅମୁଲରେ ଅମୁଲ ପାଣିରେ ରୁଟି ଭିଜାଇ ତାକୁ ଖାଇବାକୁ ଦେବେ। ଦେଖିବେ ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ, ଶୁଭଫଳ ପାଇପାରିବେ ଏବଂ ପିଲାକୁ କହିବେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବ। ସାର୍, ଆମେ ଆଉ ଗୋଟେ ଚିଠି ଦେଖିନେବା। ଏଇ ଚିଠିରେ ଲେଖିଛନ୍ତି କୈଳାଶ ଚନ୍ଦ୍ର ସ୍ୱାଇଁ ଢେଙ୍କାନାଳରୁ। ସେ ତାଙ୍କ ଝିଅ ରାଜେଶ୍ୱରୀ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ରାଜେଶ୍ୱରୀଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 14 ଜୁଲାଇ 1984, ଦିନ 2:30 ଢେଙ୍କାନାଳ। ସେ ଜାଣିବା ପାଇଁ ଚାହୁଁଛନ୍ତି ରାଜେଶ୍ୱରୀର ବିବାହ କେବେ ହେବ, ତା'ର ଭବିଷ୍ୟତ ଜୀବନ କେମିତି ରହିବ, ପିଲାର ସ୍ୱଭାବ କେମିତି ହୋଇଥିବ। 2011 ସେ MCA ପାସ୍ କରିଥିଲେ ବାଙ୍ଗାଲୋରରେ, କିନ୍ତୁ ଏପର୍ଯ୍ୟନ୍ତ ଚାକିରି ରାଜେଶ୍ୱରୀଙ୍କର ହୋଇନାହିଁ। ତେବେ ବାହାଘର ସହିତ ଚାକିରି ମଧ୍ୟ ହେବ କି? ଦେଖନ୍ତୁ, ରାଜେଶ୍ୱରୀଙ୍କର ଜନ୍ମକୁଣ୍ଡଳୀ ଆମର ହସ୍ତଗତ ହୋଇଛି। ରାଜେଶ୍ୱରୀଙ୍କର ଜନ୍ମ ବାର ଶନିବାର, ଜନ୍ମ ନକ୍ଷତ୍ର ଶ୍ରବଣା ନକ୍ଷତ୍ର, ଜନ୍ମ ରାଶି ମକର ରାଶି ଏବଂ ଲଗ୍ନ ବିଛା ଲଗ୍ନ 22/10। ଜନ୍ମ ଜାତକକୁ ବିଶ୍ଳେଷଣ କଲେ ଜଣାଯାଏ ଲଗ୍ନରେ କେତୁ ରହିଛନ୍ତି ଏବଂ କେତୁ ଦୁର୍ବଳ ଅବସ୍ଥାରେ ଅଛନ୍ତି। ଜାତକରେ ଦ୍ୱାଦଶରେ ମଙ୍ଗଳ ଶନି ରହିଛନ୍ତି। କର୍ମାଧିପତି ଯିଏକି ରବି, ସିଏ ଜାତକରେ ଲଗ୍ନ ଠାରୁ ଅଷ୍ଟମ ରହିଛନ୍ତି। ଦେଖନ୍ତୁ, କର୍ମାଧିପତି ଯେତେବେଳେ ଅଷ୍ଟମରେ ଅଛନ୍ତି, କର୍ମପତି ଅଷ୍ଟମ ଅର୍ଥାତ୍ କର୍ମ ପ୍ରତି ମୃତ୍ୟୁରେ ବସିଛି। ଅଷ୍ଟମ ଆମେ ମୃତ୍ୟୁ ବିଚାର କରିବା, ମୃତ୍ୟୁରେ ବସିଛି ଅର୍ଥାତ୍ ନିଧନରେ ବସିଛି। ତେଣୁ କର୍ମ ଯୋଗ ଏ ଜାତକରେ କ୍ଷୀଣ। ତେବେ ମୁଁ ଆପଣଙ୍କୁ ନେଗେଟିଭ୍ ମାଇଣ୍ଡ କରିବିନି ଯେ ଝିଅ କର୍ମ ପାଇବନି, କର୍ମ କରିବ, କିନ୍ତୁ କର୍ମରେ କଣ୍ଟିନ୍ୟୁଟି ନ ରହିପାରେ ବା ଏମିତି ବି ହେଇପାରେ ବିବାହ ପରେ ଚାକିରି ଛାଡ଼ିବାକୁ ପଡ଼ିପାରେ ବା କର୍ମରେ କିଛି ପ୍ରୋବ୍ଲେମ୍ ଦେଖାଦେବ, ସେ ଛାଡ଼ିବାକୁ ବାଧ୍ୟ ହେବ ଏବଂ ବାରମ୍ବାର କର୍ମରେ ଫ୍ଲକ୍ଚୁଏଟ୍ ହେବ, ବାରମ୍ବାର ଜବ୍ ଚେଞ୍ଜ କରିବ। ଜାତକରେ ବିବାହ ବିଳମ୍ବିତ ବିବାହ ଯୋଗ ରହିଛି। ବିବାହ ପାଇଁ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ, ପ୍ରତୀକ୍ଷା କରିବା ପାଇଁ ପଡ଼ିବ। 2016 ନଭେମ୍ବର ମାସ ଠାରୁ 2017 ଏପ୍ରିଲ ମାସ ପୂର୍ବରୁ ନିଶ୍ଚୟ ତା'ର ବିବାହ ରହିପାରିବ, ଏପ୍ରିଲ ଶେଷ ପୂର୍ବରୁ ନିଶ୍ଚୟ ବିବାହ ରହିପାରିବ। ପ୍ରତିକାର ସ୍ୱରୂପ ଗୋଟିଏ କ୍ଷୀରକୋଳି ବୃକ୍ଷ କୁଣ୍ଡରେ ଲଗାଇ ପ୍ରତ୍ୟେକ ଦିନ ପୂଜା କରିବେ ଏବଂ ପ୍ରତ୍ୟେକ ମାସର ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ବ୍ରାହ୍ମଣଙ୍କୁ ପୂର୍ଣ୍ଣଭୋଜ୍ୟ ଗୋଟିଏ ହଳଦିଆ ରଙ୍ଗର ଗାମୁଛା, ବୁନ୍ଦି ଲଡ଼ୁ, ଗୋଟିଏ ଆପଣଙ୍କର ଶ୍ରୀଫଳ ବା ନଡ଼ିଆ ଏବଂ ପଇତା ପ୍ରଦାନ କରିବା ସହିତ କିଛି ଦକ୍ଷିଣା ଦେବେ, ପାଦସ୍ପର୍ଶ କରି ଝିଅ ନିଜେ ପ୍ରଣାମ କରିବେ। ଏଭଳି କରିବା ଦ୍ୱାରା ବୃହସ୍ପତିଙ୍କ ରିଷ୍ଟ ଖଣ୍ଡନ ହେବ, ଶୀଘ୍ର ବିବାହ ହୋଇପାରିବ। ସାର୍, ଆଜି ଆମେ ଆଲୋଚନା କରୁଛୁ ଯେ ଅନେକ ସମୟରେ ଆମେ ଦେଖିଥାଉ ଯେ ଜନ୍ମ ବେଳକୁ ଶିଶୁ ମାନସିକ ବିକାରଗ୍ରସ୍ତ ହୋଇଥାଏ ବା ବିକଳାଙ୍ଗ ହୋଇଥାଏ। ସାର୍, ଏ ବିଷୟରେ ଆଉ କିଛି ଆମେ ଅଧିକ ଜାଣିବା ପାଇଁ ଚାହିଁବୁ? ଦେଖନ୍ତୁ, ଯେଉଁ ପିତାମାତାଙ୍କର ବିକଳାଙ୍ଗ ସନ୍ତାନଟିଏ ଜନ୍ମଗ୍ରହଣ କରିଛି କିମ୍ବା ମାନସିକ ଅନଗ୍ରସର ପିଲାଟିଏ ଜନ୍ମଗ୍ରହଣ କରିଛି, ସେ ହିଁ ଜାଣନ୍ତି ପ୍ରକୃତରେ ଦୁଃଖ କ'ଣ, କଷ୍ଟ କ'ଣ। କାରଣ ପ୍ରତ୍ୟେକ ପିତା ଚାହାନ୍ତି, ପ୍ରତ୍ୟେକ ମାତା ଚାହେଁ, ମା ଚାହେଁ ତା'ର ପୁଅଟି ନିଜ ଗୋଡ଼ରେ ଛିଡ଼ା ହେଉ, ନିଜ କାର୍ଯ୍ୟ ନିଜେ କରୁ, ନିଜର କର୍ତ୍ତବ୍ୟ ନିଜେ କରିବା ସହିତ ସଂସାର ପ୍ରତି ପରିବାର ପ୍ରତି ତା'ର ଯେଉଁ ଉତ୍ତରଦାୟିତ୍ୱ ରହିଛି ଭବିଷ୍ୟତକୁ ସେ ନିଭାଉ ବା ସେ ତାକୁ ପାଳନ କରୁ ଏବଂ
ଜଣେ ଉତ୍ତମ ଆଦର୍ଶ ମଣିଷ ଭାବରେ ସେ ସମାଜରେ ପରିଗଣିତ ହେଉ। କିନ୍ତୁ ଯଦି ମାନସିକ ଅନଗ୍ରସର ପିଲାଟିଏ ଜାତ ହୋଇଥାଏ, ମାନସିକ ବିକାରଗ୍ରସ୍ତ ପିଲାଟିଏ ଜାତ ହୋଇଥାଏ, କିମ୍ବା ଶାରୀରିକ ଭାବରେ ଗୋଟେ ପିଲା ବିକଳାଙ୍ଗ ଥାଏ, ମାନସିକ ସ୍ଥିତି ଭଲ ଅଛି କିନ୍ତୁ ଶାରୀରିକ ବିକଳାଙ୍ଗ, ତେବେ ଏ କ୍ଷେତ୍ରରେ ପିତାମାତାଙ୍କର ଚିନ୍ତା 100 ଗୁଣ ବଢ଼ିଯାଏ। ତାଙ୍କୁ ପ୍ରତିଦିନ ଜୀବନ ଦୁର୍ବିସହ ଲାଗେ ବା କଷ୍ଟ ଲାଗେ, ପିଲାର ଭବିଷ୍ୟତକୁ ନେଇ ସେ ବିଶେଷ ଚିନ୍ତିତ ହୋଇଥାନ୍ତି। ତେବେ ମୁଁ ଏଠି କହି ରଖେ, ଯଦି ଏଭଳି ଯୋଗ ଆପଣଙ୍କ ମଧ୍ୟରୁ, ଦର୍ଶକମାନଙ୍କ ମଧ୍ୟରୁ କାହାରି ବି ଏଭଳି ସମସ୍ୟା ଉପୁଜିଛି, କାହାଙ୍କ ପାଖରେ ମାନସିକ ବିକାରଗ୍ରସ୍ତ କିମ୍ବା ବିକଳାଙ୍ଗଗ୍ରସ୍ତ ପିଲାଟିଏ ତାଙ୍କ ଘରେ ଅଛି, ତେବେ ତାକୁ ଅଣଦେଖା କରନ୍ତୁ ନାହିଁ। ଯଦି ବି ଏହା ହେଉଛି ପ୍ରାରବ୍ଧ କର୍ମଫଳ, ୟା ଦେହରେ ଜ୍ୟୋତିଷ ପ୍ରତିକାର କଲେ ମଧ୍ୟ କିଛି ଲାଭ ନାହିଁ, ତଥାପି ଆମେ ତାର ଜନ୍ମଜାତକୁ ଅନୁଶୀଳନ କରିବା ଆବଶ୍ୟକ। କେଉଁ କାରଣରୁ, କେଉଁ ଦୋଷରୁ ବା କେଉଁ ପ୍ରାରବ୍ଧ କର୍ମରୁ ତାକୁ ଏଭଳି ଫଳପ୍ରାପ୍ତି ହୋଇଛି, ପିତାମାତାଙ୍କର କେଉଁ ପ୍ରାରବ୍ଧ କର୍ମରୁ ଏଭଳି ସନ୍ତାନଟିଏ ଜାତ ହୋଇଛି, ସେ ପ୍ରାରବ୍ଧ କର୍ମକୁ ଯେତେ ଶୀଘ୍ର ପାରିବେ ଜାଣି ତାକୁ ଯଦି ଆପଣ ଖଣ୍ଡନ କରିପାରିବେ, ଅର୍ଥାତ୍ ଯଦି ଆମେ ଜାଣିବା ବୃହସ୍ପତି ନୀଚ ହୋଇଛି ଏବଂ ଶନି ବୃହସ୍ପତିକୁ ଦେଖୁଛି, ପଞ୍ଚମାଧିପତି ରାହୁ ସହିତ ଯୁକ୍ତ ହୋଇଛି, ତାହେଲେ ମଧ୍ୟ ବିକଳାଙ୍ଗ ପିଲା ବା ବିକଳାଙ୍ଗ ସନ୍ତାନ ଜାତ ହୋଇଥାନ୍ତି। ତେବେ ଏଠି ବୃହସ୍ପତି ଯଦି ପଞ୍ଚମାଧିପତି ହୋଇଥାଏ ବା ପଞ୍ଚମାଧିପତି ଯେଉଁ ଗ୍ରହ ହୋଇଥାଏ, ସେଇ ଗ୍ରହଙ୍କର ଯଦି ଆମେ ପ୍ରତିକାର କରିବା, ସେଇ ଗ୍ରହଙ୍କ ଇଷ୍ଟ ଦେବତା ବା ଦେବୀଙ୍କର ଯଦି ପୂଜା ଆରାଧନା କରିବା, ହୁଏତ ହୁଏତ ଭଲ ନ ହୋଇପାରେ, କିନ୍ତୁ ପିଲାର ଯେଉଁ ପ୍ରାରବ୍ଧ କର୍ମ ରହିଛି ତାହା ଶୀଘ୍ର ଖଣ୍ଡନ ହୋଇପାରିବ ବା ପ୍ରାରବ୍ଧ ଦୋଷ ରହିଛି ତାହା ଖଣ୍ଡନ ହୋଇପାରିବ, ଏବଂ ନିଶ୍ଚୟ ପ୍ରାରବ୍ଧ ଦୋଷ ଖଣ୍ଡନ ହେଲେ ତା'ର ଆରୋଗ୍ୟତା ମଧ୍ୟ ଶୀଘ୍ର ଶୀଘ୍ର ସେ ହୋଇପାରିବ, ବାସ୍ ଆମେ ଆଉ କିଛି ଆଶା କରିବା ଯେ ଶୀଘ୍ର ଇମ୍ପ୍ରୁଭମେଣ୍ଟ ତା ନିଶ୍ଚୟ ହେବ। କାରଣ ଆମେ ଦେଖୁ ଅନେକ ମାନସିକ ବିକାରଗ୍ରସ୍ତ ପିଲା ଥାଆନ୍ତି, ତାଙ୍କର ଫିଜିଓଥେରାପି ଦ୍ୱାରା, ଅନ୍ୟାନ୍ୟ ଇଏ ଦ୍ୱାରା, ଆପଣଙ୍କର ଟ୍ରିଟମେଣ୍ଟ ଦ୍ୱାରା ସେମାନେ ଧୀରେ ଧୀରେ ଭଲ ହୋଇଥାନ୍ତି, କିଓର ଆଡ଼କୁ ଯାଇଥାନ୍ତି। ତେଣୁ ଏଭଳି ମଧ୍ୟ ଆମେ ଯତ୍ନବାନ ହେବା ଆବଶ୍ୟକ, ଏ ଦିଗରେ ମଧ୍ୟ ଆମେ ଚିନ୍ତା କରିବା ଆବଶ୍ୟକ, ପିଲାର ଜନ୍ମଜାତକ ସହିତ ପିତାମାତାଙ୍କର ଜନ୍ମଜାତକ ମଧ୍ୟ ବିଶ୍ଳେଷଣ କରିବା ଆବଶ୍ୟକ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆମ କାର୍ଯ୍ୟକ୍ରମରେ ଯୋଗ ଦେଲେ, ଏତେ ଗୋଟେ ଇମ୍ପୋର୍ଟାଣ୍ଟ ବିଷୟରେ ଆଜି ଆମ ଦର୍ଶକମାନଙ୍କୁ ଜଣାଇଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ। ଯଦି ଆପଣଙ୍କର ସେଭଳି କିଛି ସମସ୍ୟା ଅଛି ଯାହା ଆପଣ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା କରିବାକୁ ଚାହାନ୍ତି, ତାହେଲେ ଆମକୁ ଫୋନ୍ କରନ୍ତୁ କିମ୍ବା ଆମକୁ ଚିଠି ଲେଖନ୍ତୁ। ଆମକୁ ଚିଠି ଲେଖିବାର ଠିକଣା ହେଉଛି ପୁଣି ଦେଖା ହେବ ପରବର୍ତ୍ତୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।